ଆପଣଙ୍କର ଭିଜନ କ'ଣ ଓଡ଼ିଶାକୁ ନେଇ? ଗୋଟେ ମେଟ୍ରୋ ଟ୍ରେନ୍ କରିବାକୁ ବାହାରିଲୁ, ମେଟ୍ରୋ ଟ୍ରେନ୍ରେ ଆପଣ ସାହାଯ୍ୟ କ'ଣ କରିବେ? ଆପଣ ସେ ଫାଇଲ୍ ଉପରେ ବସି ରହିଲେ, ବିଭିନ୍ନ ତଥ୍ୟ ଦେଲେ, ନାଇଁ 15 ଲକ୍ଷ ହେଇନି, 30 ଲକ୍ଷ ହେଲେ ହିଁ ଦେବୁ, ସେଇ ଯାଇକି ଲୋକ ହଇରାଣ ହୁଅନ୍ତୁ। ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପମେଣ୍ଟ ହେଲେ ଇନଭେଷ୍ଟମେଣ୍ଟ ଆସିବ, ଇନଭେଷ୍ଟମେଣ୍ଟ ଆସିଲେ ନିଯୁକ୍ତି ମିଳିବ, ନିଯୁକ୍ତି ମିଳିଲେ ପୁଣି ବ୍ୟକ୍ତିବିଶେଷକୁ ଦରମା ମିଳିବ, ଦରମା ମିଳିବ ତାଙ୍କ ସାଇଡ଼ ବିଜନେସ୍ ଗୁଡ଼ା ବଢ଼ିବ, ତ ଅଞ୍ଚଳର ଡେଭଲପମେଣ୍ଟ ହେବ। ଆପଣ ଚେଷ୍ଟା ବି କଲେନି, ବାଧ୍ୟତାରେ ପୁରା ମେଟ୍ରୋ ଟ୍ରେନ୍ର ପୁରା ଖର୍ଚ୍ଚ ରାଜ୍ୟ ସରକାର କରୁଛି। ପ୍ରଥମ ଥର ଏମିତି ହେଇଛି ଆମ ଦେଶରେ, କେଉଁଠି ବି ଏମିତି ମେଟ୍ରୋ ହେଇନି ଯେଉଁଟାରେ ବିନା କେନ୍ଦ୍ର ସରକାର ସାହାଯ୍ୟରେ ହେଇନି, ପାର୍ଟନରସିପ୍ରେ ହେଇଥାଏ। କିନ୍ତୁ ଏଇଟା ପ୍ରଥମ ମେଟ୍ରୋ, ଯିଏକି ଶ୍ରୀ ନବୀନ ପଟ୍ଟନାୟକ କହିଲେ ନା ଏଇଟା ମୋର ସମ୍ମାନର କଥା, ମୁଁ ମେଟ୍ରୋ ଟ୍ରେନ୍ର ଆନାଉନ୍ସ କରିବି ହିଁ କରିବି, କରିକି ଦେଖେଇବି। କଲେ ବି ପ୍ଲାନିଂ ହେଇଗଲା, ଫିଜିବିଲିଟି ରିପୋର୍ଟ ବାହାରିଗଲା, ଇଏ ଉଦ୍ଘାଟନ ଯେଉଁ ଷ୍ଟୋନ୍ ଲେଇଂ ସେରିମୋନି ବି ହେଇଗଲା, କାମ ବି ଆରମ୍ଭ ହେଇଯିବ। ଆପଣଙ୍କର କ'ଣ ସହଯୋଗ ଥିଲା ସେଥିରେ? ବିଭିନ୍ନ କାମରେ ଆପଣ ଖାଲି ଅଟକେଇଛନ୍ତି। ବହୁତ ଥର ଗୋଟେ ରେଜୁଲ୍ୟୁସନ୍ ଯାଇଥିଲା କ୍ୟାପିଟାଲ ରିଙ୍ଗ ରୋଡ଼ ଗୋଟେ ବନାଯାଉ, ବିଭିନ୍ନ ସହରରେ ଏଇଭଳି କ୍ୟାପିଟାଲ ରିଙ୍ଗ ରୋଡ଼ ହେଇଛି ଯେଉଁଟା ବହୁତ ସାହାଯ୍ୟ କରିଛି ଅଞ୍ଚଳର ଡେଭଲପମେଣ୍ଟ ପାଇଁ, ଇନଭେଷ୍ଟମେଣ୍ଟ ପାଇଁ। କିନ୍ତୁ ଆପଣଙ୍କର ଦଳ କେନ୍ଦ୍ର ସରକାର ବସିକି ରହିଗଲେ ତା ଉପରେ, ଆଜି ପର୍ଯ୍ୟନ୍ତ ସେ ଫାଇଲ୍ର ମୁଭମେଣ୍ଟ ହେଲାନି। ତ ଆପଣଙ୍କ ଭିଜନ୍ କ'ଣ ଅଛି ଯୁବକମାନଙ୍କ ପାଇଁ? କ'ଣ କରିଛନ୍ତି ଆପଣ? କିଛି ନୂଆ କଲେଜ କରିବେ? ଆପଣଙ୍କ ଭାଷଣଟା କାହିଁ ମୁଁ କିଛି ଶୁଣିଲିନି ତ, ଆପଣ ନିଯୁକ୍ତି ଦେଇପାରିବେ? କାହିଁକିନା ବହୁତ ନିଯୁକ୍ତିର ଆପଣଙ୍କ ଦଳ ବହୁତ ପ୍ରତିଶ୍ରୁତି ଦେଇଥିଲେ, କେତେ ଲକ୍ଷ ଲକ୍ଷ ଲୋକ ଚାକିରି ଦେବେ ପ୍ରତିବର୍ଷ। ମୁଁ ତା ଉପରେ ଯିବାକୁ ଚାହୁଁନି, ମୁଁ ସେଗୁଡ଼ା ଉଠେଇକି ଆପଣଙ୍କୁ ଆଉ ଅସମ୍ମାନ କରିବିନି, କରିପାରୁନାହାନ୍ତି ପ୍ରତିଶ୍ରୁତି କରିପାରୁନାହାନ୍ତି। କିନ୍ତୁ ଆପଣଙ୍କ ଭଳିଆ ଭାଷା ୟୁଜ୍ କରିକି ମୁଁ ଆପଣ ଦେଶବାସୀଙ୍କୁ କି ରାଜ୍ୟବାସୀଙ୍କୁ ଏଇଭଳିଆ ଉଦାହରଣ ହେବାକୁ ଚାହୁଁନି ଯିଏ କ୍ୟାମେରାରେ ଯାଇକି ଏଭଳିଆ ତୁଚ୍ଛ କଥା କହିପାରିବେ। ମୁଁ ଏପର୍ଯ୍ୟନ୍ତ ତାଙ୍କ ପାର୍ଟିରୁ ଜାଣିପାରିଲିନି ସେ ଯେ ଓଡ଼ିଶାବାସୀଙ୍କୁ କ'ଣ ଭାବୁଛନ୍ତି, ଓଡ଼ିଶା ପାଇଁ କ'ଣ କରିପାରିବେ, ଆପଣ କ'ଣ କରିଛନ୍ତି, କ'ଣ କରିପାରିବେ? ହାଇୱେ ଛଡ଼ା ଆଉ କିଛି ଅଛି? ଆପଣ ଗୋଟେ ଏକ୍ସପ୍ରେସ୍ ୱେ ଆନାଉନ୍ସ କରିପାରିଲେ କି? ଆପଣ ଆନାଉନ୍ସ କଲେ ଭାଇଜାଗରୁ ରାୟପୁର, ତ ମଝିରେ ଓଡ଼ିଶା ପଡ଼ୁଛି ବୋଲି ଅଳ୍ପ ବହୁତ ଏକ୍ସପ୍ରେସ୍, ଡେଡିକେଟେଡ୍ ଏକ୍ସପ୍ରେସ୍ ୱେ ଇଷ୍ଟ ଜୋନ୍କୁ, ଇଷ୍ଟ ୱେଷ୍ଟ କୋଷ୍ଟାଲ ଓଡ଼ିଶାରୁ ଇଷ୍ଟ ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କି ସାଉଥ୍ ଓଡ଼ିଶା ହଉ, କିଛି କରିପାରିଲେ? 7 ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ରେଲୱେ ପହଞ୍ଚିପାରିନି, କିନ୍ତୁ ଆଉ କେଉଁ ରାଜ୍ୟରେ ଆପଣ ବୁଲେଟ୍ ଟ୍ରେନ୍ ଆନାଉନ୍ସ କରିଦେଇଛନ୍ତି? ସେ ତଥ୍ୟଗୁଡ଼ା କିଏ ଦେବ? ଆଦିବାସୀ ଭାଇ ଭଉଣୀ ପାଇଁ କ'ଣ କରିଛନ୍ତି ଆପଣ? ହରିଜନ ଭାଇ ଭଉଣୀ ପାଇଁ କ'ଣ କରିଛନ୍ତି? କ'ଣ ଆପଣଙ୍କ ଲକ୍ଷ୍ୟ ଅଛି ଆଗକୁ? ଭୁବନେଶ୍ୱର କ୍ଷେତ୍ରରେ ଆପଣ ସାଂସଦ ଅଛନ୍ତି, ଆପଣ କ'ଣ କରିଛନ୍ତି? କ'ଣ ଲକ୍ଷ୍ୟ, କ'ଣ ଏମ୍, କ'ଣ ଟାର୍ଗେଟ୍ ଥିବ ଯେ ମୁଁ ଏଇଠି ନେଇକି ପହଞ୍ଚେଇବି? ଆପଣ ଗୋଟେ ଦକ୍ଷ ମହିଳା ଜଣେ, ଦେଖନ୍ତୁ ବହୁତ ଥର ଆସିଲେଣି ମୋଦି, ଶ୍ରୀ ନରେନ୍ଦ୍ର ମୋଦି ବହୁତ ଥର ଆସିଲେଣି, କିଛି ପ୍ରଭାବ ଆପଣ ଦେଖିଲେ? ସେ ନିଜେ ଷ୍ଟେଜ୍ ଉପରେ କହିକି ଯାଉଛନ୍ତି ସର୍ବଶ୍ରେଷ୍ଠ, ସବୁଠୁ ଭଲ ପାଇବା ଯଦି କେଉଁ ଚିଫ୍ ମିନିଷ୍ଟର ଆଜିକା ଡେଟ୍ରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, କାହିଁକିନା ତାଙ୍କ ପଛରେ ସେ ତଥ୍ୟ ଅଛି, ତାଙ୍କ ପଛରେ ସେ ଯେଉଁ ଉନ୍ନତି ପ୍ରଗତି ଓଡ଼ିଶାର ସେ କରିକି ଦେଖେଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ରେକର୍ଡ କରିଛନ୍ତି। ତ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ସେ ନିଜେ ସ୍ୱୟଂ ଆସିକି କହୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକଠୁ ଭଲ ଚିଫ୍ ମିନିଷ୍ଟର ଆଉ ନାହାନ୍ତି, ଆପଣ କ'ଣ ତାଙ୍କଠୁ ଅଧିକା ହେଇଗଲେ? ତ ଏତେ କଥା ଆକ୍ୟୁଜ୍ କରିବା ଆଗରୁ ଆପଣଙ୍କ ଆଗ କୁହନ୍ତୁ ଯେ ଭିଜନ୍ କ'ଣ? ମୁଁ ତ ବୁଝିପାରୁନି ତାଙ୍କର, ମାନେ ସେ ନିଜେ ଜାଣିଛନ୍ତି କି ତା ମାନେ ଅସ୍ମିତାର ମାଇନେ କ'ଣ? ଅସ୍ମିତାର ମାଇନେ ଏଇଆ କି ଯେ ପରିକ୍ରମା ପ୍ରୋଜେକ୍ଟକୁ ବନ୍ଦ କରିବା? ସେଇଟା କ'ଣ ଅସ୍ମିତାରେ ଯାଉଛି? ଶ୍ରୀ ଲିଙ୍ଗରାଜ ମନ୍ଦିର ମହାପ୍ରଭୁଙ୍କ ପ୍ରୋଜେକ୍ଟକୁ ବନ୍ଦ କରିବା ଏଇଟା ହେଉଛି ଅସ୍ମିତା? ଶ୍ରୀ ଶ୍ରୀ ମେଟ୍ରୋ ଟ୍ରେନ୍କୁ ବନ୍ଦ କରିବା, ନିଯୁକ୍ତି ନ ଆଣିବା, ଇନଭେଷ୍ଟମେଣ୍ଟ ନ ଆଣିବା, ଏଇଟା ହେଉଛି ଅସ୍ମିତା? $20 billion ଇନଭେଷ୍ଟମେଣ୍ଟରେ ଆଣିଛନ୍ତି ତା'ର, ଶୁଣୁନାହାନ୍ତି, $20 billion ମେକ୍ ଇନ୍ ଓଡ଼ିଶାରେ ଆପଣ ଯଦି ତଥ୍ୟ ନେଇଥିବେ, $20 billion ଇନଭେଷ୍ଟମେଣ୍ଟ ପ୍ରମିସ୍ କରାଯାଏ, ଯେଉଁଥିରୁ 6.5 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ ହେଇସାରିଲାଣି। ତାକୁ ରିଲେଟ୍ କରିବେ ଯଦି ଆପଣ, ପ୍ରଧାନମନ୍ତ୍ରୀ
मुझुची एवली व्यक्तित्व श्री नवीन पटनायक तांका व्यवहार तांकर जो सेवा 24 वर्ष है जो उन्नति जो करिचें तांकर जो बैकग्राउंड सब अच्छी तांकर जो तथ्य इकोनॉमिक ग्रोथ हो ओडिशावासी गरीब श्रेणी व्यक्ति माने जेतिकी ऊपर को उठिचें मिशन शक्ति महिला मान जेतिकी सशक्तिकरण करिचें जेतिकी जागा मिशन रे काम होइछि जेतिकी बिजु कल्याण स्वास्थ्य कार्ड रही मुझे सेटा कथा कह अस्मितार से सत्य अस्मिता खाली कथा कही भाषा जड़े वयस्क व्यक्ति भाषा जी कह कथा ओडिया कहते जी चेष्टा कर साहित्य काम कर संस्कारी अच्छा अहंकार भी नहीं भितर कथा कम कम अधिका से भाया व्यक्ति आसिक आम को पचार आमर अस्मिता कौन आमर व्यवहार कौन आम कमी भल पाऊ आम माँ बापा के सम्मान दौ जो व्यक्ति बापा माँ को जदि परिचय दौचे टिप्पणी कर दौरान सीए पचारे आमर अस्मिता कौन एभली व्यक्ति क्वेश्चन कर आमर अस्मिता कौन मो परिचय मो बापा आरंभ तापर मुझे गोटे कैप्टेन टेबी कि मो भि लक्षे पु अच्छा जी माँ बापा संस्कार हिसाब से भल पाँच परिचय मो परिचय जो जो व्यक्ति सम्मान दौनी सीए पचार आमर अस्मिता कौन ओडिशा भाषार अस्मिता सीए बुझीपर आश्चर्य लोक आश्चर्य व्यक्ति दलर व्यक्ति भी अच्छा जदि श्री नरेंद्र मोदी कहूना दलय व्यक्ति जी कौन आम तो मानवे दल कौन श्री नरेंद्र मोदी कौन गोटे लोक कि सी गोटे दलर रिप्रेजेंट कर पूरा दल दलर कौ भी व्यक्ति किसी टिप्पणी दे माने के माने हूँ श्री नरेंद्र मोदी भी देखते तो जो व्यक्ति सम्मान ही नाई ओडिशा ओडिशावासी की माँ बापाई जो सेवा कर जो योजना कर व्यक्ति पचारे अस्मिता कौन मत तो पूरा डाउट अच्छे अस्मितार माइने से जाणी ना अस्मिता माने कौन से जानी हेलो टेन्थ एग्जामिनर्स आपण मैंने एमसी एक स्कूल खोजुं कि जो इंटीग्रेटेड कोचिंग पारे तेज टीएससी गुरुकुल जोग दिंतु जहाँ एकेडमिक लर्निंग पार्टनर फिजिक्स वाला सहित अनुमोदित कॉल 9438782020।